ରାଜ୍ୟରେ କହିବା ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ଦଳ ଡିଣ୍ଡିମ ପିଟୁଛି ଯେ ମହିଳାମାନଙ୍କ ପାଇଁ ଆଜି ଆଗଭର, ମୋତେ ପ୍ରଶ୍ନ ପଚାରୁଛି ସେଇ ଯେଉଁ ବର୍ତ୍ତମାନ ଆପଣ ଆମର ବିଜେଡ଼ିରେ ଯେଉଁ ମୁଖପାତ୍ର କହୁଥିଲେ, ମୋର ତାଙ୍କୁ ପଚାରୁଛି ନିର୍ବାଚନରେ ସେ କହୁଛନ୍ତି ମହିଳାମାନଙ୍କୁ ଆମେ ବହୁତ ପରିମାଣରେ ଦେଇଛୁ, ବାସ୍ତବରେ ସେ ମହିଳାମାନଙ୍କୁ ଦେଇଛନ୍ତି ନା ମହିଳାମାନଙ୍କ ସ୍ୱାମୀକୁ ଦେଇଛନ୍ତି ନା ଭାଇକୁ ଦେଇଛନ୍ତି ନା ଦିଅରକୁ ଦେଇଛନ୍ତି? କାରଣ ଯେତେବେଳେ ଆପଣମାନେ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ଦେଉଛନ୍ତି, କାର୍ଯ୍ୟକାରୀ ବାସ୍ତବରେ କେଉଁମାନେ କରୁଛନ୍ତି ପ୍ରଚ୍ଛଦ ପଟରେ, ତାଙ୍କ କେଉଁଠି ସ୍ୱାମୀ ନହେଲେ ଭାଇ ନହେଲେ ଦିଅର କିମ୍ବା ଅନ୍ୟମାନେ? ପ୍ରକୃତରେ ବାସ୍ତବରେ କ'ଣ ମହିଳାମାନଙ୍କୁ ସେ ସେତିକି ସଶସ୍ତ୍ର କରିଛନ୍ତି କି? ଯଦି ସଶସ୍ତ୍ର କରିଛନ୍ତି ମହିଳାମାନଙ୍କୁ, ଆଜି ମୋର ପଚାରିବାକୁ ପ୍ରଶ୍ନ, NCRB ରିପୋର୍ଟ ଅନୁସାରେ ଆଜି 20,000 ମହିଳା ଶିଶୁ ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ଆପଣ ଖୋଜିବାରେ ଅସମର୍ଥ, ଆପଣଙ୍କ ପରିଯୋଜନା ଫେଲ୍ ମାରିଛି, ଆପଣଙ୍କ ଜନନୀ ଯୋଜନା ଫେଲ୍ ମାରିଛି, ଆପଣଙ୍କ ସ୍ମାଇଲ୍ ଯୋଜନା ଫେଲ୍ ମାରିଛି, ଆଜି ବି ଜନନୀଟିଏ ହେବା ପାଇଁ ଲୋକଙ୍କୁ ଆମ୍ବୁଲାନ୍ସ ମିଳୁନାହିଁ, ଖଟିଆରେ ବୁହା ହେଇକି ଯାଉଛନ୍ତି ଅଧୁଷିତ ଅଞ୍ଚଳରେ, ଆଜି ବି ଛୋଟ ଛୋଟ ଝିଅମାନେ ଅପୁଷ୍ଟି ହାରରେ ମରୁଛନ୍ତି, ଶିକାର ହେଉଛନ୍ତି, ଆଜି ବି ଆପଣ ଦେଖନ୍ତୁ ମହିଳାମାନଙ୍କର ଦଣ୍ଡ ହାର କେତେ ପରସେଣ୍ଟ ଅଛି, ମାତ୍ର 30% ରହିଛି, ଯେ ଦଣ୍ଡବିଧାନ ଦିଆଯାଇପାରୁନାହିଁ, ଆଜି ବି ବେବିନା ପାଇପାରିନାହିଁ ନାହିଁ, ଆଜି ବି ମମିତା ନ୍ୟାୟ ପାଇପାରିନାହିଁ, ଆଜି ବି ସ୍ନିଗ୍ଧା ବିଶ୍ୱାଳ ନ୍ୟାୟ ପାଇପାରିନାହାନ୍ତି, ପରି ପାଇପାରିନାହିଁ, ତାହେଲେ ଏଠି ଏମାନେ ଯେଉଁ କହୁଛନ୍ତି ଯେ ମହିଳାମାନଙ୍କୁ ଆମେ ଆଣୁଛୁ ଇଲେକ୍ସନରେ, ଆଜ୍ଞା ମହିଳାମାନଙ୍କ ଇନଫ୍ରାଷ୍ଟ୍ରକ୍ଚରକୁ ତିଆରି କରନ୍ତୁ, ତାଙ୍କ ପାଖରେ ମାନସିକ ଶାରୀରିକ ଆର୍ଥିକ ମାନଦଣ୍ଡକୁ ଉନ୍ନତ କରନ୍ତୁ, ସେମାନେ ତ ସେଗୁଡ଼ାକ ନ କରିକି ଯେତେବେଳେ 24 ଇଲେକ୍ସନ୍ ଆସୁଛି ସେତେବେଳେ ଏଇ ଘୋଷଣାଟାକୁ କରିଦେଲେ ଯେ ଆମେ ଦେଇଦେବୁ ବର୍ତ୍ତମାନ ରିଜର୍ଭେସନ୍ ମହିଳାମାନଙ୍କ ପାଇଁ। ମୋର ପ୍ରଥମ ପ୍ରଶ୍ନ ଆସୁଛି ମନକୁ, ଯଦି ଏଇଟା ତାଙ୍କ ଚିନ୍ତାଧାରା ଥିଲା ତାହେଲେ ବହୁତ ବର୍ଷ ଆଗରୁ ସେମାନେ ତ 24 ଶାସନ କଲେଣି, ଆଜ୍ଞା 24 ଭିତରେ ଏ କାମ କରିପାରିଥାନ୍ତେ, ଆଜି ପର୍ଯ୍ୟନ୍ତ ଶୋଇଥିଲେ କାହିଁକି? ଆଜି ତାଙ୍କ ନିଦ ଭାଙ୍ଗୁଛି ଯେତେବେଳେ ଦେଖୁଛନ୍ତି ଯେ ଆମର ଯେତେବେଳେ ହାରିବାକୁ ଆସୁଛି, କାରଣ ଜାଣିସାରିଲେଣି ଯେ ତାଙ୍କର ଏ ବର୍ଷ ଏଥର ତାଙ୍କ ପାଇଁ ଗୋଟେ କୌଣସି ଭାବରେ ଶୁଭ ସଙ୍କେତ ନେଇକି ଆସୁନାହିଁ।